କୁଆଡେ ଯାଉଛ? ଚାଲ ସେ ଉରିକା ନବ ବାବା ର ଏଦନ ର ଜାନା ବାବା ଯାଉନି କହିଲେ ଯିବ ଯାଉନି ବାବା ପଡିବ ଦିଏରେ ସାର୍ ନିଅ ପିଆଜ ବଢିଆ ପିଲା ବାବା ଷ୍ଟିଲ ନା ପାଷ୍ଟି ଧନ ପିଆଜ ଗୁଡା ଏ ଧନ ନେ ବାବା କିଏ ଖାଇବ ନିଅ ସେଉ ଟିକେ କଣ ସବୁ ଜାଗା ନେଲେ ବି ଚଳିବ ଧର ଡେରି ହଉଛି ଶୀଘ୍ର ନିଅ ହଁ ଯେମିତି କ୍ୟାମେରା ଭିଡିଓ ସେଇଭଳିଆ ନିଅ ସେ ଉରିକା ନବ ବାବା ର କହିଲେ ଯିବ ଯାଉନି ବାବା ପଡିବ ଦିଏରେ ସାର୍ ନିଅ ନବ କହିନା ନୋଟ ନା ରେଡ୍ ନା ଲୁଜଳ ମୋ ବୋପାଲ ନାଲି ନା ହଳଦିଆ କିଛି କହୁନି ଝିଅ ନା ରବିଆ ଜେସେ ମୋଟେ ଜେନେ ମକା ନେଲୁ ନା ମକା ଏ ଝିଅ ଭଲ ଲାଗୁଛି ଖାଇ ଯାଅ ୱାଓ ପୁରା କଷ ଖାଇ ଯାଅ ମସ୍ତ ବାବା ରାଗନେ ତନ ଝୋଳ ନେ ହଳଦିଆ ଦିଟା ଦିଅ ବାବା ସେଉ ଝୋଳ ନାଲି ନା ହଳଦିଆ ତନ ନାଲି ନା ହଳଦିଆ ବାବା ରାଗନେ ଦେବି ମା ମୁଁ ଦଉଛି ଜେନେ ଏ ଜେନେ ହଁ ଦଉଛି